ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ କ୍ଷେତ୍ର ଜନସମ୍ପର୍କ ବ୍ୟୁରୋ ଆନୁକୂଲ୍ୟରେ ନୂଆପଡ଼ାସ୍ଥିତ ନ୍ୟାସନାଲ୍ କଲେଜ ଅଡିଟୋରିୟମ୍ଠାରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ତଥା ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଉପସ୍ଥିତ ରହି ରାଷ୍ଟ୍ରୀୟ ଏକତା ଓ ଅଖଣ୍ଡତା ଉପରେ ଅଭିଭାଷଣ କରିଥିଲେ। ସଭାରେ ଅତିଥିମାନେ ସର୍ଦ୍ଦାର ପଟେଲଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଡିଏବି କଲେଜ ଟିଟିଲାଗଡ଼ର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ବେହେରା ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନମିତା ପ୍ରଧାନ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଦେଶର ଗର୍ବ ଗୌରବ ଭାରତ ରତ୍ନ ବରଦୋଳିର ସର୍ଦ୍ଦାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି 143ତମ ଜନ୍ମ ଜୟନ୍ତୀ ଅବସରରେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଅନାବରଣର ପବିତ୍ର ଅବସରରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସାରା ଦେଶରେ ଏକତାର ଦୌଡ଼ ରଖାଯାଇଥିଲା ଏବଂ ତତ୍ସଙ୍ଗେ ସଙ୍ଗେ ଏକତାବଦ୍ଧ ଭାବରେ କେଉଁଭଳି ଭାବରେ ଦେଶର ଏକତା ଅଖଣ୍ଡତା ଏବଂ ସୁରକ୍ଷା ବଜାୟ ରଖିବା ସେଥିପାଇଁ ନ୍ୟାସନାଲ୍ କଲେଜରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ କଳାହାଣ୍ଡି ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଠି ମୋତେ ମୁଖ୍ୟ ଅତିଥି ରୂପରେ ନିମନ୍ତ୍ରଣ କରାଯାଇଥିଲା। କନ୍ୟାକୁମାରୀରୁ କାଶ୍ମୀର କଚ୍ଛରୁ ନେଇକରି କାମୁରିପ ଯେତେବେଳେ 665 ଭାଗରେ ଦେଶକୁ ବିଭକ୍ତ କରିକିରି ବିଦେଶୀମାନେ ଇଂରେଜମାନେ ଚାଲିଗଲେ ସେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଅକ୍ଳାନ୍ତ ପରିଶ୍ରମରେ ମାତ୍ର 2.5 ବର୍ଷରେ ଭାରତର ଆଜି ଯେଉଁ ଐକ୍ୟ ସ୍ୱରୂପ ଦେଖୁଛୁ ତାହା ତିଆରି ହୋଇଥିଲା ଏବଂ ସଫଳ ହୋଇଥିଲା ଏବଂ ସେ ମହାନ ଯୋଦ୍ଧାକୁ ଆଜି ମନେ ପକାଇକରି ପୃଥିବୀର ସର୍ବବୃହତ ଷ୍ଟାଚ୍ୟୁ ଅଫ୍ ୟୁନିଟି ମଧ୍ୟ ଅନାବରଣ ହୋଇଛି, ଯାହାର ଉଚ୍ଚତା 182 ମିଟର ଏବଂ ଅନ୍ଧାର ହେବା ପୂର୍ବରୁ ତାଟି କବାଟ ସବୁ ବନ୍ଦ ହୋଇଯିବା ସହ ରାସ୍ତାଘାଟ ହୋଇପଡ଼ୁଛି ଶୂନଶାନ। 7 ଦିନ ମଧ୍ୟରେ 3 ଜଣଙ୍କ ଜୀବନ ନେବା ପରେ ଦନ୍ତାହାତୀ ଭୟରେ ଏପରି ଏକ ଆତଙ୍କର ବାତାବରଣ ସୃଷ୍ଟି ହେବା ସହ ଅଞ୍ଚଳବାସୀଙ୍କ ରାତିର ନିଦ ହଜାଇ ଦେଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପାଇକମାଲ ଓ ନୃସିଂହନାଥ ବନଖଣ୍ଡ ଅଧୀନରେ ଥିବା ଗ୍ରାମଗୁଡ଼ିକରେ। ଅବାଧରେ ଗଛ କଟା ଯୋଗୁଁ ଜଙ୍ଗଲର ପରିସୀମା ହ୍ରାସ ହେବା ସହ ଖାଦ୍ୟ ଅଭାବ କାରଣରୁ ଖାଦ୍ୟ ସନ୍ଧାନରେ ଏବେ ଜନବସତି ମୁହାଁ ହେଉଛନ୍ତି ବନ୍ୟ ଜୀବଜନ୍ତୁ। ପଡ଼ୋଶୀ ଛତିଶଗଡ଼ ପଟୁ ପ୍ରତ୍ୟେକ ବର୍ଷ ଧାନ ଅମଳ ସମୟରେ ହାତୀପଲ ସୀମାନ୍ତରେ ଥିବା ପଦ୍ମପୁର ଅଞ୍ଚଳକୁ ଆସି ଚାଷୀର ବର୍ଷଯାକର ଫସଲକୁ ଖାଇଯିବା ସହିତ ନଷ୍ଟ ମଧ୍ୟ କରୁଛନ୍ତି। କିନ୍ତୁ ଚଳିତ ବର୍ଷ ଗୋଟିଏ ଏକୁଟିଆ ଦନ୍ତା ହାତୀ ପାଇକମାଲ ଓ ଝାରବନ୍ଧ ବ୍ଲକର 3 ଜଣଙ୍କ ଜୀବନ ନେବା ପରେ ଏହି ଅଞ୍ଚଳରେ ଏବେ ଭୟର ବାତାବରଣ। ସେହି ଦନ୍ତାର ଶିକାର ହୋଇଛନ୍ତି ଝାରବନ୍ଧ ବ୍ଲକ ବଣ୍ଡାମୁଣ୍ଡା ଗ୍ରାମର 52 ବର୍ଷୀୟ ଧୁବା ନାୟକ ଓ ତୁର୍ଲା ଗ୍ରାମର 35 ବର୍ଷୀୟ ସତ୍ୟ କୁମାର ସାହୁ ଏବଂ ପାଇକମାଲ ବ୍ଲକ ଦୁଡ଼ୁକିଦାର 45 ବର୍ଷୀୟ ଚକ୍ରଧର ବରିଆ। ଏ ସମସ୍ତଙ୍କୁ ଶୁଣ୍ଢରେ କଚାଡ଼ି ଅତି ନିଷ୍ଠୁର ଭାବରେ ହତ୍ୟା କରିଛି ଦନ୍ତା। ଏହା ସହ ଦନ୍ତାଟି ଯେଉଁ ସ୍ଥାନରୁ ଲୋକମାନଙ୍କୁ ଦେଖିଲା ମାତ୍ରେ ହିଂସ ହୋଇ ପଡ଼ିବା ସହ ଆକ୍ରମଣ କରିଛି। ଦନ୍ତାର ଏପରି ଆକ୍ରମଣକୁ ଭାବ ଯୋଗୁଁ ଲୋକମାନେ ଭୟଭୀତ ହୋଇ ସନ୍ଦେହ ହେବା ମାତ୍ରେ ନିଜ ଗୃହପାଳିତ ପଶୁଙ୍କୁ ଘର ଭିତରକୁ ନେବା ସହ ନିଜେ ମଧ୍ୟ ତାଟି କବାଟ ବନ୍ଦ କରି ଆଉ ଘରେ ରହୁନାହାନ୍ତି। ହାତୀ ତ ଯେତିକି ମାଳିକିରି ବରବାଦ କରିଦେଲା ଯେ ଆଜ୍ଞା, ମହା ମୁସ୍କିଲ ଦୁଃଖର କଥା ହେ କହବାରଟା ବି ମହା କ୍ୟାଡ଼ ହେଇଯାଉଛି ଇହାଦେ। ସେ ଫରେଷ୍ଟ ବାଲିକେ କହିଲା ଯେ ଆସନ୍ ଘା ଛନ୍ଦେ ଆଉ ଖେଦାକୁଦି କରସନ୍, ଆଉ ବାନ୍ଧବୁନି ଫଟେକରି ପଳେଇ ଆଇଲା କି ଫେର୍ ସେ ହାତୀ ଜଙ୍ଗଲ ଭିତରେ ଢୁକି ଯାଉଛନ୍। 23 ତାରିଖ ଦିନ ଗୋଟେ ହାତୀ ଛତିଶଗଡ଼ ଆଡ଼ୁ ଆସିକିରି ଯେତେବେଳେ ଆସିଲା ଜାଣିନୁ, ରାତି 2:30 ବଜେ ଖବର ଆଇଲା ଯେ ମାରିଦେଇଛି। ସେଠି 23 ତାରିଖ ଦିନ ଗୋଟେ ଆଉ ଗତ ପୁଣି ଦିନ ଏଇ ରାତି ନାହିଁ ତା ଆଗ ରାତି ଏଇଟା ତୁର୍ଲା ଗାଁରେ ସେ ମାଛ ଜଗିଥିଲେ ଚାଷ ବନ୍ଧଡ଼ି 3 ଜଣ ଥିଲେ, ଜଣକୁ ଧରି ପକେଇଲେ ମାରିଦେଲା, କଚାଡ଼ିକି ମାରିଦେଲା। ପାଇକମାଲ ଓ ଝାରବନ୍ଧ ଅଞ୍ଚଳରେ ଦନ୍ତା ହାତୀର ଆତଙ୍କ। 7 ଦିନ ମଧ୍ୟରେ ଗଲାଣି 3 ଜଣଙ୍କ ଜୀବନ। ଅଞ୍ଚଳବାସୀ ସାଧାରଣତଃ ସନ୍ଧ୍ୟା ନେହଣୁ ଘରକୁ ପଶୁଛନ୍ତି, ସୂର୍ଯ୍ୟୋଦୟ ପରେ ହିଁ ଘରୁ ବାହାରୁଛନ୍ତି। ଅପରପକ୍ଷରେ ବନ ବିଭାଗ ହାତୀକୁ ଘଉଡ଼ାଇବାର ପ୍ରୟାସ ଜାରି ରହିଛି ବୋଲି ପ୍ରକାଶ କରିଛନ୍ତି। ଜନସାଧାରଣଙ୍କ ଦାବି ହେଉଛି ଯଥାଶୀଘ୍ର ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରାଯାଉ ଏବଂ ଲୋକଙ୍କ ଜୀବନ ପ୍ରତି ସୁରକ୍ଷା ଦିଆଯାଉ। ପଦ୍ମପୁରରୁ ନୀଳକଣ୍ଠ ଦୀପ, ହେଡ଼ଲାଇନ୍ସ ଓଡ଼ିଶା। ପଦ୍ମପୁର ନୃସିଂହନାଥ ପୀଠରେ କମାର ସମ୍ପ୍ରଦାୟର ଏକ ଜିଲ୍ଲାସ୍ତରୀୟ ସଭାରେ ତାଙ୍କର ସମାଜକୁ କେନ୍ଦ୍ର ସରକାର ତଥା ସରକାର ଅନୁସୂଚିତ ଜାତି ଏସ୍ଟିର ମାନ୍ୟତା ଦେବା ପାଇଁ ଦାବି ଜଣାଇଛନ୍ତି। ସରକାର ଅତିଶୀଘ୍ର ଏଥିପ୍ରତି ବିଚାର କରି କମାର ସମ୍ପ୍ରଦାୟକୁ ଅନୁସୂଚିତ ଜାତି ଅନ୍ତର୍ଭୁକ୍ତର ମାନ୍ୟତା ନଦେଲେ ଆଗାମୀ ଦିନରେ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଧମକ ଦେଇଛନ୍ତି। ଯେହେତୁ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ଏହି ସମ୍ପ୍ରଦାୟକୁ ଅନୁସୂଚିତ ଜାତିର ମାନ୍ୟତା ଦେଇସାରିଛନ୍ତି, ଏଣୁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ମଧ୍ୟ ତାକୁ ଅନୁସୂଚିତ ଜାତିର ଅନ୍ତର୍ଭୁକ୍ତ କରାଯିବ ବୋଲି ଲୁହାର ସମାଜର ରାଜ୍ୟ ସଭାପତି ଏବଂ ଉପଦେଷ୍ଟା କହିଛନ୍ତି। ଆମର ବିଗତ କେତେ ବର୍ଷ ବିତିଗଲାନ, ଆମର ଲୁହରା ସମାଜ ଯେ ଏତେ ତଳେ ଅଛେ, ସରକାର ଆମର ତଣ୍ଟି ଚିପିକିରି ରଖିଛନ୍। କାହିଁଥି ଲାଗି ଆମର ଲୁହରା ସମାଜ ଅଶିକ୍ଷିତ ଥିବାରୁ ଆଜକା ଆମକେ ତଳେ ରଖିଛନ୍ କାହିଁ ସରକାର?
ସେମାନଙ୍କେ ଆମେ ଚେତେଇ ଦେବା ଲାଗି ଚାହୁଁଛୁ। ଆଗାମୀ ଦିନକେ ଯଦି ସରକାର ଆମର ଲାଗି କିଛି ଆମର ଛୁଆ ପିଲାମାନଙ୍କ ଲାଗି କିଛି ଯଦି ନାଇଁ କରନ୍, ତାହେଲେ ଆମେ ଏଇ ଲୁହୁରା ସମାଜ ରାଜରାସ୍ତାରେ ଓହ୍ଲାବା ଲାଗି ପଛେଇ ନାଇଁ ଯାଉ। ନିଶ୍ଚୟ ସରକାର ସଙ୍ଗେ ଲଢ଼େଇ କରିକିରି ଆମର ଦାବି ଆମେ ଛଡ଼େଇ ଆନମୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ଦୀର୍ଘ 71 ବର୍ଷ ଧରି ଲୁହାରା ସମାଜକୁ, ଲୁହାର ସମାଜକୁ, କମାରମାନଙ୍କୁ, ବିନ୍ଧାଣୀମାନଙ୍କୁ ତାଙ୍କର ନାର୍ଯ୍ୟ ଦାବିରୁ ବଞ୍ଚିତ କରାଯାଇଛି। ଆଜି ଯେତେବେଳେ ବିହାର, ଝାଡ଼ଖଣ୍ଡ ଏବଂ ଆପଣଙ୍କର ୱେଷ୍ଟବେଙ୍ଗଲ ସେମାନେ ଯେତେବେଳେ ଏହାକୁ ଏସ୍ଟିର ମାନ୍ୟତା, ଅନୁସୂଚିତ ଜାତିର ମାନ୍ୟତା ଦେଉଛନ୍ତି, ସେହି ଜାତିର ଲୋକ, ସେହି ଧର୍ମର ଲୋକ, ସେହି ପରମ୍ପରା, ସେହି ଆପଣଙ୍କର ସଂସ୍କୃତିରେ ବିଶ୍ୱାସ ରଖୁଥିବା ଯେଉଁ ଓଡ଼ିଶାର ଯେଉଁ ଆଦିବାସୀମାନେ ରହିଛନ୍ତି, ତାଙ୍କୁ ଏଠି ଏସ୍ଟିର ମାନ୍ୟତା ଦିଆଯାଇନି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଥିବା ସିଆଳି ବେଳାଭୂମି ପର୍ଯ୍ୟଟନସ୍ଥଳୀ ଆଜି ଅବ୍ୟବସ୍ଥା ଘେରରେ ହୋଇଥିଲେ ମଧ୍ୟ କୌଣସି ସୁବିଧା ନାହିଁ ବୋଲି ଦେଖିବାକୁ ମିଳିଛି। କିନ୍ତୁ ଏଠାରେ ବିଭିନ୍ନ ରାଜନୈତିକ ଦଳମାନେ କାର୍ଯ୍ୟକ୍ରମ ମାସ ମାସ ଧରି ଚାଲିଥାଏ, କୌଣସି ନେତା ବା ସରକାର ବାବୁମାନେ ଦୃଷ୍ଟି ଦିଅନ୍ତି ନାହିଁ ବୋଲି ମଧ୍ୟ ଦେଖିବାକୁ ମିଳିଛି। ନେତାମାନେ ଶିଳାନ୍ୟାସ କରି ଚାଲିଯାଆନ୍ତି, ପରେ ନଜରକୁ ଆଣନ୍ତି ନାହିଁ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ସିଆଳି ବେଳାଭୂମି ଦିନକୁ ଦିନ ବିପଦ ସଂକୁଳ ହେବାର ଲାଗି ପଡ଼ିଛି। ବେଳାଭୂମିରେ ଶୌଚାଳୟ ଅଧାପ୍ରାନ୍ତ ହୋଇପଡ଼ିଛି, ଲୋକମାନଙ୍କୁ ଏଣେତେଣେ ଶୌଚ ହେବାକୁ ପଡ଼ୁଛି, ପିଇବା ପାଣିର ସୁବିଧା ମଧ୍ୟ ନାହିଁ। ଯେଉଁ ସୁବିଧା ଅଛି ସେଥିରୁ ଲୁହାଗୁଣ୍ଡ ଗୋଳିଆ ପାଣି ବାହାରୁଛି ବୋଲି ଦେଖାଦେଇଛି। ଆପଣମାନେ ଦେଖୁଛନ୍ତି ସିଆଳି ବେଳାଭୂମି ପାଖାପାଖି 30 କିଲୋମିଟର ପର୍ଯ୍ୟବେସିତ ବେଳାଭୂମି। ଏଠି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆର ଭିତରେ ମିନିମମ୍ ପର୍ ଡେ 5000 ଉର୍ଦ୍ଧ୍ୱ ଲୋକ ଆସନ୍ତି ପିକନିକ୍ କରିବା ପାଇଁ, ସମୁଦ୍ରରେ ଗାଧେଇବା ପାଇଁ। ଭଲ ବେଳାଭୂମି, ତେଣୁ କୌଣସି ପ୍ରକାର ପାନୀୟ ଜଳର ମାନେ ବିପର୍ଯ୍ୟସ୍ତ ସଙ୍କଟ କହିଲେ ଚଳେ। ଲୋକ 1 କିଲୋମିଟର ଯିବେ ପାନୀୟ ଜଳ ଆଣି ରୋଷେଇବାସ କରିବା ପାଇଁ, 3ଟା ପାଇପ୍ ଥିଲେ ମଧ୍ୟ ସିଏ ଗୋଟେ ପ୍ରକାର ଅକାମୀ। ବଡ଼ ବିପର୍ଯ୍ୟସ୍ତ ଏଠି ଶୌଚାଳୟ, ଯେଉଁମାନେ ଆସୁଛନ୍ତି ମାଆ ଭଉଣୀ କି ମାଉସୀମାନେ, ସେ ଗାଧୋଇବା ପାଇଁ କି ଲୁଗା ବଦଳିବା ପାଇଁ କି ଟଏଲେଟ୍ ଯିବା ପାଇଁ, ପାଖାପାଖି ଯେମିତି ଲୁଚିକିରି ଯିବା ଆସିବା କରିବା ପାଇଁ ପଡ଼ୁଛି। ବର୍ଷେ ହେଲା କାମ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଲୁ ହୋଇନାହିଁ ଶୌଚାଳୟ। ଆଜି ନଭେମ୍ବର 1 ତାରିଖ ଆଜିଠୁ ଖୋଲିଲା ଜାତୀୟ ଅଭୟାରଣ୍ୟ ଶିମିଳିପାଳ। ମୟୂରଭଞ୍ଜର ସୌନ୍ଦର୍ଯ୍ୟରେ ଭରା ଜାତୀୟ ଅଭୟାରଣ୍ୟ ସରକାରୀ ବିଜ୍ଞପ୍ତି ମୁତାବକ ଆଜି ସକାଳ 8ଟା ସମୟରେ ଚଳିତ ବର୍ଷର ପର୍ଯ୍ୟଟକଙ୍କୁ ଅଭୟାରଣ୍ୟ ଭିତରକୁ ଯିବାକୁ ଅନୁମତି ଦିଆଯିବା ସହ ପର୍ଯ୍ୟଟନସ୍ଥଳୀକୁ ପତାକା ଦେଖି ଆରମ୍ଭ କରାଯାଇଛି। ବନ ବିଭାଗର ଆସିଷ୍ଟାଣ୍ଟ କନଜରଭେଟିଭ୍ ଅଫିସର ଉପସ୍ଥିତ ରହି ପର୍ଯ୍ୟଟନ ବ୍ୟବସ୍ଥାକୁ ଉଦ୍ଘାଟନ କରିବା ସହ ପର୍ଯ୍ୟଟକଙ୍କୁ ଭିତରକୁ ପ୍ରବେଶ କରାଯାଇଥିଲା। ଶିମିଳିପାଳକୁ ଯିବା ପାଇଁ ଥିବା 2 ପ୍ରବେଶ ପଥ, ଜସିପୁର ପଟେ କାଳିଆଣୀ ତନଖି ଫାଟକ ଏବଂ ବାରିପଦାରୁ ଲୁଲୁଙ୍ଗ ପଟେ ପିଠାବଟା ଫାଟକ ଦେଇ ଅନୁମତି ଦିଆଯିବାର ବ୍ୟବସ୍ଥା ରହିଛି। ଜସିପୁର ପଟେ ପ୍ରତ୍ୟେକ ସର୍ବାଧିକ 35 କୋଟି ଚାରିଚକିଆ ଯାନ ଓ ଲୁଲୁଙ୍ଗ ପଟେ ସର୍ବାଧିକ 25ଟି ଚାରିଚକିଆ ଯାନ ଅଭୟାରଣ୍ୟ ଭିତରକୁ ଯାଇପାରିବ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରହୁଛୁ। ନମସ୍କାର।